ଆଜି ଆସନ୍ତୁ ଆମେ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର ଦଶ ଅବତାରର ବିବର୍ତ୍ତନବାଦ ବିଷୟରେ। ଆଜ୍ଞା, ମତ୍ସ୍ୟ ଅବତାର। ଭଗବାନଙ୍କର ଆଦ୍ୟ ଅବତାର ହେଉଛି ମତ୍ସ୍ୟ ଅବତାର। ଏହା ତାଙ୍କ ବାସସ୍ଥାନ ହେଉଛି ପୂର୍ଣ୍ଣ ଜଳରେ। ବେଶୀ ସମୟ ଜଳ, ସ୍ୱଳ୍ପ ସମୟ ପାଇଁ ସେ ସ୍ଥଳଭାଗରେ ରହିଥାନ୍ତେ। ଆଜ୍ଞା, କଚ୍ଛପ ଅବତାର। ବେଶୀ ସମୟ ସ୍ଥଳ, ଅଳ୍ପ ସମୟ ଜଳ। ଆଜ୍ଞା, ତାପର ଅବତାର ହେଉଛି ବରାହ ଅବତାର। ଆଜ୍ଞା, ଏହା ହେଉଛି ପଶୁ ସୃଷ୍ଟିର ଆରମ୍ଭ। ଆଜ୍ଞା, ତାପର ଅବତାର ହେଉଛି ନୃସିଂହ ଅବତାର। ଆଜ୍ଞା, ପଶୁରୁ ବିବର୍ତ୍ତନବାଦ, ଅର୍ଥାତ୍ ଏହି ସମୟରୁ ହିଁ ପଶୁ ଓ ମାନବ ମଧ୍ୟରେ ଯୋଗସୂତ୍ର ସମ୍ପର୍କ ସ୍ଥାପନ ହୋଇଥିଲା। ଆଜ୍ଞା, ନୃସିଂହ ଯେ କି ସିଂହର ମୁଣ୍ଡ ଏବଂ ଶରୀର ମାନବର ହୋଇଥିଲା। ତା ପର ଅବତାର ହେଉଛି ବାମନ ଅବତାର। ମନୁଷ୍ୟର ସମସ୍ତ ଅଙ୍ଗ ଥିବ, କିନ୍ତୁ ପୂର୍ଣ୍ଣତା ପାଇନଥିବ। ଆଜ୍ଞା, ଏହି ଅବତାର ହେଉଛି ଭଗବାନଙ୍କର ମାନବ ଅବତାର। ତା ପର ଅବତାର ହେଉଛି ପରଶୁରାମ ଅବତାର। ପୂର୍ଣ୍ଣ ସଭ୍ୟତା ନଥାଇ ଯୁଦ୍ଧପ୍ରିୟ ବ୍ୟକ୍ତିତ୍ୱ। ଆଜ୍ଞା, ତା ପର ଅବତାରରେ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଦୟାଦାନୀ, ଗୁଣବାନ, ପ୍ରଜାନୁରଜକ ତଥା ଦକ୍ଷ ମଣିଷର ଅବତାର। ତା ପର ଅବତାର ହେଉଛି ବଳରାମ ଅବତାର। ଲଙ୍ଗଳ ଆୟୁଧ ଧାରଣ କରିଥିବା କୃଷିଜୀବୀ କର୍ମରତ ମାନବ ସମାଜ। ତାଙ୍କଠାରୁ କୃଷିର ପ୍ରାରମ୍ଭ ବୋଲି କୁହାଯାଇଥାଏ। ଆଜ୍ଞା, ତା ପର ଅବତାରଟି ହେଉଛି ବୌଦ୍ଧ ଅବତାର। ଧର୍ମ ପ୍ରାଣ, ଆଧ୍ୟାତ୍ମିକ ଯୁକ୍ତ ଗୁଣ ବିଶେଷ। ତା ପର ଅବତାର ହେଉଛି କଳ୍କୀ ଅବତାର। ବିପ୍ଳବ, ଭୟଙ୍କର ଗୋଳମାଳ ଓ ରକ୍ତପାତ ଘଟାଉଥିବା ମାନବ ସମାଜର ଏ ହେଉଛି ବିଭତ୍ସ ଲୀଳା। ଆଜ୍ଞା, ଏ ହେଉଛି ଭଗବାନଙ୍କ ଦଶ ଅବତାରର ବିବର୍ତ୍ତନବାଦର କଥାନୁକଥିତ ବିଷୟ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।